କି ଘର ଝାଡ଼ୁ ମାରୁଛି କେଜାଣି। ଆଲୋ, ଝାଡ଼ୁ ମାରିକି ଯାଇଥିବ, ଦେଖିଲା ବେଳକୁ ଦେଖୁନ ଏଇ କେତିଆ ବାଲି ପଡ଼ିଛି। ଆରେ, ତୋ ବୋପା ମା ତତେ କ'ଣ ଶିଖେଇନ୍ତି? ଟିକେ ଝାଡ଼ୁ ମରା ଶିଖେଇ ନାହାନ୍ତି? ହାଁ, ଦେଖୁନ ଚାଉଳ ଧୋଉଛି, ଚାଉଳ କେମିତି ବିଞ୍ଚି ଯାଉଛି। ଏ ବୋପା ମା ଟିକେ ଚାଉଳ ଧୋଇବା ଟିକେ ଶିଖେଇଲେନି? ହେଁ, ବୋପା ମା ରୋଷେଇବାସ ବି ଶିଖେଇଲେନି, କଥା କହିବା ଶିଖେଇଲେନି, ଚାଲିଚଳଣି କଥା କୁହାଯାଏ କେମିତି, କିଛି ଶିଖେଇ ନାହାନ୍ତି ବୋପା ମା ନାହାନ୍ତି। ଖାଲି କହନ୍ତି ସ୍ୱାମୀ ପାଖରେ ବସିକିରି ଏନି ଟାଇମ୍ ଗପ ମାରିବୁ, ଏଇଆ ଶିଖେଇନ୍ତି। ଯେତେବେଳେ ଦେଖିବ ଖାଲି। ହେଇଟି ଶୁଣ, ତମେ ମୋତେ ଏତେ ବାର ବାର ଡାକନି। ଦେଖ, ମୋର ସେପଟେ ବହୁତ କାମ ଅଛି। ତମେ ଏଇ ଖରାବେଳଟାରେ କ'ଣ ମୋଡ଼ା ଖାଇବ କହିଲ? ସେପଟେ ମୋର ପ୍ରବଳ କାମ ପଡ଼ିଛି, ବାସନ ବାସନ ପଡ଼ିଛି। ଆମେ ଖାଇଦେଲେ ନା ନାହିଁ? ଯାଉଛି ବାସନ ବାସନ ଧୋଇ ଆସେ, ଆଉ ତମେ ପଛରେ ମୋଡ଼ା ଖାଇବ। ନହେଲେ ସେପଟେ ବୋଉ ରାଗିବେ। ହେଲା, ବୋଉ ସେପଟେ ଶୋଇଛନ୍ତି, ପୁଣି ତାଙ୍କୁ ଗଲେ ମୋଡ଼ାମୋଡ଼ି କରିକି ବାସନ ଧୋଇ ଦେଇକି ଆସିଲେ। ତମେ ଏଠି ଶୋଇଥାଅ, ମୁଁ ଆସୁଛି। ଆରେ ବାବା, ତମେ ଟିକେ ଶୋଇଥାଅ, ପଛରେ ମୋଡ଼ି ଦେଲେ ହେବନି ନା? ସେତେବେଳେ ଟିକେ ଖାଲି ଟିକେ ମୋଡ଼ି ଦିଅ, ପଛରେ ମୋଡ଼ି ଦେବି ତମକୁ। ହେଲା, ଗପ ମାରୁଛି ସ୍ୱାମୀ ସାଙ୍ଗରେ ବସିକି। ଯେତେବେଳେ ଟିକେ ସମୟ ପାଇଗଲା ନା କ'ଣ, ସବୁବେଳେ ବସିକିରି ଗପିଲା। କ'ଣ କହିବି, ସବୁ ଯାକି କାମ ମୁଁ କରୁଛି। ଘର କର ଯେତେ ପାଇଛି, ସବୁ ଯାକି ମୁଁ କରୁଛି। ଆଲୋ, ଏଇ କି ଯୁଗ ହେଲା? ବୋହୂ ଯଦି ତମେ ଟିକେ ଘରକୁ ଆଣିବ, ନିଜକୁ ସବୁ କରିବାକୁ ପଡ଼ିବ। ଆମେ ଟିକେ ବସିବୁନୁ, ଆମେ ଟିକେ ଉଠିବୁନୁ, କିଛି କରିବୁନୁ। ତାଙ୍କର ଖାଲି ସ୍ୱାମୀ ଖଣ୍ଡିଏ ଅଛି, ସେ ଖାଲି ସ୍ୱାମୀ ପାଖରେ ବସିବେ। ଆମେ ଯେତେବେଳେ ନୂଆ ବାହା ହେଇକି ଆଇଥିଲୁ, ଆମ ଶାଶୁମାନେ ଟିକିଏ ବସେଇ ଦେବେନି ଆମ ସ୍ୱାମୀ ପାଖରେ, ସବୁବେଳେ ଖାଲି ଶୋଧୁଥିବେ ଆମକୁ। ମୁଁ କ'ଣ ଏମିତି କରୁଛି? କୁଆଡ଼େ ଗଲା ସେ ପୋଡ଼ା ମୁହିଁ? ତାକୁ କହିଲି, ମୋତେ କହିଲି ପାଣି ଗିଲାସଟା ଆଣିକି ମୋତେ ଟିକେ ଦେ, ମୁଁ ପିଇବି। ତା କାନ ସାଡ଼େ ଫୁଟି ଯାଇଛି, ଶୁଭୁନି ତାକୁ, ମୋବାଇଲରେ ମୁହଁକୁ ମାଡ଼ିକି ବଇଛି। ପାଣି ଗ୍ଲାସଟା ସେ ମୋତେ ଦେବନି। ପାଣି ଗ୍ଲାସଟା ଦେଲେ ସିନା ମୁଁ ପିଇବି। କ'ଣ ହେଲା, ମୁଣ୍ଡ ବିନ୍ଧା ହେଉଛି? ହଉ, ମୁଣ୍ଡ ଦେଖାଅ, ମୁଣ୍ଡ ଚିପି ଦେଉଛି। ହଁ, ଟିକେ ରିଲାକ୍ସ ଲାଗିବ। ଅମୃତାଞ୍ଜନ ମାରିଦେଲେ ଭଲ ହେଇଯିବ। ହେଲା, ଆଉ ତୁମେ ଟିକେ ଶୋଇଥାଅ, ମୋର କାମ ଅଛି। ମୁଁ କାମ ସାରିକି ଆସିବି, ମୁଣ୍ଡ ଚିପି ଦେବି। ହେଲା? ଓହୋ, ଟିକେ ତ ରୁହ, ମୋର କେତେ କାମ ପଡ଼ିଛି। ଓହୋ, ୟାଙ୍କୁ ବି ନା ଆଉ ପାରି ହେବନି। ସବୁବେଳେ ଖାଲି ମୋତେ ଡାକୁଛନ୍ତି, ଏଇଟା ଦେ, ସେଇଟା ଦେ, ସେଇଟା ଦେ। କାହିଁ ମୁଁ ଯେତେବେଳେ ନଥିଲି, କାହିଁ ତ ମାଗୁନଥିଲ? ପୁଣି କେମିତି ଖାଉଥିଲ? ସ୍ତ୍ରୀ ଆସିଗଲା ବୋଲି ନା ବେଶୀ ଫୁଲେଇ ହେଉଛ। ଯା ଦୁଷ୍ଟ। ଦେଖ, ମୋତେ ଏତେ ବାର ବାର ଡାକନି। ଯାଇକିରି ବସି ପଡ଼ିଛି ଯୋଡ଼ି ହେଇକିରି। ହେଲା, ଆମର କ'ଣ ଏମିତି ସ୍ୱାମୀ ଥିଲା କି? ଆମେ କ'ଣ ଏମିତି ଯୋଡ଼ି ହେଇକି ବଉଥିଲୁ? ସବୁବେଳେ କାମ ଧନ୍ଦା ଯେମିତି ସରିଯାଉଛି, କାହିଁକି ଖାଲି ସ୍ୱାମୀ ପାଖରେ ଯୋଡ଼ି ହେଇ ବସି ପଡ଼ନ୍ତି। ହ୍ୟାଲୋ, କାହିଁ ଖାଲି ଯୋଡ଼ି ହେଇକି ବସି ପଡ଼ୁଛ? ହାଁ, ଆମ ବେଳେ ଏମିତିଆ ଜମା ନଥିଲା। ନା ନା, ଆମେ ଯଦି ଟିକେ ବସି ପଡ଼ିବୁ ଆମ ସ୍ୱାମୀମାନଙ୍କ ପାଖରେ, ଆମ ଶାଶୁମାନେ ଆମକୁ ରଖେଇ ଦେବେନି। ଖାଲି ଆମ ସାଙ୍ଗରେ ବସିକିରି କଳି ଲଗେଇବେ ଏନି ଟାଇମ୍। ମୁଁ କ'ଣ ଏମିତି ହେଉଛି ନା କ'ଣ? ମୁଁ ତ ଜମା ହେଉନି। ହେଲେ ମୋ କହିବା କଥା, କାହିଁକି ଯୋଡ଼ି ହିଁ ବସିବ? କ'ଣ ପାଇଁ କଥା ଗପିବ? କ'ଣ ଏମିତି କଥା ଗୁଡ଼ାକ ଅଛି କହିଲ? କିଛି ନାହିଁ, ଖାଲି ମୋରି ନାଁରେ ଗପୁଥିବ। ଏ ବୋଉ ଏଇଆ କହିଲା, ବୋଉ ସେଇଆ କହିଲା, ବୋଉ ମୋତେ କାମ କରଉନ୍ତି ଆଉ ମୋ ସାଙ୍ଗେ କଳି ଲଗାଉନ୍ତି, ମା ଭଉଣୀ ଲଗାଇ ଭାଷା ଭାଷା ଶୋଧୁନ୍ତି। ଏମିତି ମୋ ନାଁରେ ଯେଛା ତା କରିକିରି କହୁଥିବ ମୋ ପୁଅ ଆଗରେ। ମୋ ପୁଅ ସେଠୁ କ'ଣ କରିବ? ସେ ମାଇପ ବୋଲକରା ଆଜିକାଲି ସମସ୍ତେ ହେଇଗଲେ। ଆମେ ତ ଜମାନ ସେମିତିଆ ନଥିଲୁ। ଆମ ସ୍ୱାମୀମାନେ କ'ଣ ଏମିତି ଆମ କଥାରେ ଶୁଣନ୍ତି? ଆମ କଥା କାହିଁ ଶୁଣୁନାହାନ୍ତି? ହେଇଠି ଶୁଣୁଛ, ହେଇଠି ବଜାରକୁ ଯାଉଛ, ମୋ ପାଇଁ ଜିଲେପି କିଲେ ଖଣ୍ଡେ ଆଣିକି ଆସିବ, ଛେନାପୋଡ଼ ଆଣିବ, ହେଲା, ବରା ଆଣିବ। ଏଇ ଆମର ଯାଉନ୍ତି ବଜାରକୁ, ତାଙ୍କୁ କହିଲି ହେଲା ପୋଡ଼ ଦୁଇଟା, ଜଲପି ଆଉ ବରା, ମିଠା ଏମିତି ସବୁ ଆଣିବାକୁ। ଆଉ ଆରେ, ବୁଢ଼ୀ ହେଲାଣି, ଆଉ ପାଟି ଟିକେ ଖାଇବାକୁ ମାନେ ଅବାଗିଆ ଲାଗୁଛି ପାଟିଟା ତ, ଟିକେ ଖାଇଲେ ଟିକେ ଭଲ ଲାଗିବ ନା। ହେଇଠି ବୋଉ, ମୁଁ ନା ଚା, ଆମେ ଚା ପିଇଥିଲେ, ବାସନ ବାସନ ଧୋଇ ଦେଇଛି। ମୋ ମୁଣ୍ଡଟା ପ୍ରବଳ ଜୋରରେ ବିନ୍ଧା ହେଉଛି। ଜ୍ୱର ତ ପ୍ରବଳ ଦେଖୁଛନ୍ତି, ଆଉ ମୁଣ୍ଡ ବିନ୍ଧା ହେଉଛି, ଟୋଟାଲି ଭଲ ଲାଗୁନି। ଯାଉଛି ଟିକେ ଶୋଇପଡ଼ିବି ଅମୃତାଞ୍ଜନ ମାରିକିରି। ଆଉ ଉଠିଲେ ଉଠିଲେ ମୁଁ କ'ଣ ରୁଟି ଫୁଟି କ'ଣ କରିବି, ଯାହା କହିବେ ଆପଣ ଖାଇବା ପାଇଁ। କ'ଣ ହେଲା, ତୋ ମୁଣ୍ଡ ବିନ୍ଧୁଛି? କେମିତିଆ ମୁଣ୍ଡଟେ ପାଇଛୁ କି? ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆପଣ ଏଠି ଟିଭି ଦେଖୁଥାନ୍ତୁ। ଟିଭି ଦେଖିକି, ମାନେ ଟିଭି ଦେଖି ସାରିଲେ ଗଲା, ମୁଁ ଖାଇବା ଆଣିଦେବି, ଆପଣ ଖାଇବେ। ପ୍ରବଳ ମୁଣ୍ଡ ବିନ୍ଧା ହେଉଛି, ମୋତେ କିଛି ଦେଖାଯାଉନି। ଯାଉଛି ଟିକେ ଗଡ଼ି ପଡ଼ିବି। ତୋର କାହିଁ ଏତେ ମୁଣ୍ଡ ବିନ୍ଧୁଛି? କାହିଁ ମୋ ମୁଣ୍ଡ ତ ବିନ୍ଧୁନି। ତୁ ଏମିତି କାମ କରିକି କ'ଣ ଓଲଟଉଛୁ କି? ତୋର ଖାଲି ମୁଣ୍ଡ ବିନ୍ଧୁଛି। ବର୍ଷା ଦିନ ଦେଖାଉଛୁ, ବର୍ଷା ଦିନ। ଆମେ କ'ଣ ବର୍ଷା ଦିନ ଦେଖିଛୁ କି? ଆଲା କାମ କରି କରିକି ଧେଡ଼ି ଉଠି ଯାଉଥିଲା ମୋର, ମୋତେ ଟିକିଏ ଥଣ୍ଡା ହେଇନି। କହିଲା କ'ଣ ନା ମୁଣ୍ଡ ବିନ୍ଧୁଛି। ଓହୋ, ମୋ ବୋଉ ଥିଲେ ନା ମୋ ମୁଣ୍ଡଟା ଟିକେ ଚିପି ଦେଇଥାନ୍ତା। ସିଏ ବି କୁଆଡ଼େ ଗଲେ କେଜାଣି, କୁଆଡ଼େ ଯାଇଛନ୍ତି ଯେ। ମୁଣ୍ଡଟା ପୁରା ବିନ୍ଧିକିରି ଫଟଉଛି। ଏ ଥଣ୍ଡା ବିନା ଏସନଫୁଲିଆ ରହିଲେ ଆଜ୍ଞା ସବୁବେଳେ ମୁଣ୍ଡ ବିନ୍ଧା ହେବ, ଗୋଡ଼ ହାତ ବିନ୍ଧା ହେବ। ଲାଗୁଛି ଯେମିତି ମୁଣ୍ଡଟା ପୁରା ଫାଟିଯିବ। ବିନ୍ଧୁଛି, ସବୁ ବାହାନା। ଏଇ ତତେ ରୋଷେଇ କରିବାକୁ ପଡ଼ିବ ବୋଲି ଖାଲି ବାହାନା କରୁଛୁ। ସେମିତି ମୁଣ୍ଡ ବିନ୍ଧୁଥାଉ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଜ୍ୱର ହେଉଛି, ସବୁ ପ୍ରକାର ହେଉଛି ଏମିତି। ହେ ବିନ୍ଧୁଥାଉ, ମୋର କ'ଣ ଇଏ ଅଛି? ମୁଁ ଚାଲିଲେ ଟିଭି ଦେଖିବି। ମୁଣ୍ଡ ବିନ୍ଧୁଛି। ଶୁଣୁ ଶୁଣୁ, ମୁଣ୍ଡ ବିନ୍ଧୁ, ମୋ ପାଇଁ ପରଟା କରିଦେବୁ, ଆଳୁଦମ କରିଦେବୁ, ହେଲା? କ୍ଷୀର ଗରମ କରିଦେବୁ, ମୁଁ କ୍ଷୀର ପିଇବି। ତ ମୁଣ୍ଡ ବିନ୍ଧୁ କି ଯାହା ମନ ତା ହଉ। ଏ ମୁଣ୍ଡ ବିନା କାହିଁକି ବିନ୍ଧୁଛି କେଜାଣି? ମୁଁ ପୁରା କାମ ଧନ୍ଦା କରିବିନି ହେଲେ ଖାଲି ବାହାନା କାଢ଼ୁଛି। ଏ ମୁଣ୍ଡ ବିନା ଠିକ୍ ଟାଇମ୍ରେ ବିନ୍ଧା ହେବ। କାମ ଧନ୍ଦା କରିବାକୁ ପଡ଼ିବ ବୋଲିକିରି ମୁଣ୍ଡ ବିନ୍ଧା ଠିକ୍ ଟାଇମ୍ରେ ହେବ। ମଲା, ଆଜିକାଲି ବୋହୂମାନେ ଖାଲି ମୁଣ୍ଡ ଉପରେ ଚଢ଼ୁଛନ୍ତି। ଭାବିଥିଲା ଇଏ ମୋ ଘରକୁ ଆସିକିରି ମୋ ମୁଣ୍ଡ ଉପରେ ଚଢ଼ିବ ଆଉ। ହଁ, ମୋ ପୁଅକୁ ତା କଥାରେ ନଚଉଛି ତ, ସେଥିଲାଗି ଭାବିଲା ମୋତେ ବି ନଚେଇବ ଆଉ। ହଁ।